ବାହାରିଛୁ, ବର୍ଷା ପାଗ ବି ଅଛି, ବର୍ଷା ବି ଛୋଟ ଛୋଟ ପଡ଼ୁଛି। ଏବେ ଆମେ ବାହାରିଛୁ ବୁଲାବୁଲି ପାଇଁ, ପ୍ଲାନ୍ ଟିକେ ଚେଞ୍ଜ ହେଇଛି ଯିବାର କୁଆଡ଼େ। ଭାବିଛୁ ହେଲା ଏବେ ବାରିପଦାରେ ଆମର ହେଉଛି ବିଶାଲ ମାର୍ଟ ଯିବା ବୋଲି ଭାବିଛୁ, କିଛି ଟିକେ ଜିନିଷ ଆଣିବାର ବି ଅଛି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ରୟାଲ ଏନଫିଲ୍ଡ ତପତପୁର ପାଖରେ। ଆମେ ଯାଉଛୁ ପାଉଭାଜି ଖାଇବା ପାଇଁ, ପାଉଭାଜି ଷ୍ଟଲକୁ। ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ। ଫ୍ରେଣ୍ଡସ୍, ମୁଁ ଘରେ ଆସି ପହଞ୍ଚି ସାରିଛି, ଫ୍ରେଶ୍ ବି ହେଇସାରିଲିଣି। ବାହାରେ ବହୁତ ଜୋର ବର୍ଷା ହେଉଥିଲା, ଆଉ ଆଜି ଏତେ ଟାଇମ୍ ମୋତେ ରହିତେ ବି ଇଚ୍ଛା ହେଲାନି ମାର୍କେଟରେ, ଆଉ ବହୁତ ଜଲ୍ଦି ସେଥିପାଇଁ ମୁଁ ପଳେଇ ଆଇଲି। ଏବେ ଭାବୁଛି ଏବେ ପଢ଼ିବା ପାଇଁ ଯିବି, ସାର୍ ଆସିବେ ମୋର। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏବେ ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣଙ୍କ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏତିକି କହିକି ମୁଁ ଏବେ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।